जय जगन्नाथ साङ भने शुभ सकाळ आमे वर्तमान बाहर जो दारिंगबाड़ी को एक्सप्लोर करिया पई काली तो इवनिंग रे आसी पहुंचिल किसी बुलेर ने काली काली जाई देलु सनसेट पॉइंट आज दारिंगबाड़ी रे कोन दिना नुवा वाटरफॉल अछि सेठी जीवा पक्षी बगीचा अछि सेठी जीवा आउ मंडासुर वाटरफॉल भी अछि सेठी भी जीवा तो फास्ट आम बर्तमान जाऊ कॉफी गार्डन से बुलाबूली करतापुर आम जा दारिंगबाड़ी ओके बर्तन आम जाऊे कॉफी बगीचा भितर बुलापे सब स्टल सब पड़े भी स्टल अच्छी लोकल प्रोडक्ट सब बिकुं कॉफी कॉफी बगीचा दारिंगबाड़ी जो कला चावल गोटे मिले से कहीं सर जाता भल स्म बिरयानी से पक भल स्म स्टारानी चल बर्तन आम चल कॉफी बगीचा भितर को टिकेट काउंटर रे 10 टका पर हेड नौ टिकेट आए हूँ आपणकर यहाँ हूँ गोलमरच गच या गोलमरच गच या कॉफी तलगुड़ा ये कॉफी तलगुड़ा कॉफी गच एम बड़ बड़ गच जो देखुंत सब पाइन गच पाइन गच से युकेल पटास एपटे बड़ बड़ गचटा सब हूँ पाइन गच भर को रास्ता यहाँ हूँ कॉफी यहाँ बर्तमान कंचा अवस्था अच्छी ये पाचो पाचिकी पुणी प्रोसेसिंग होगी भितर बीन टा बाहर जोटा कि हूँ कॉफी आउ यहाँ हूँ ता गच पूरा आणुच देखा कॉफी गोटे गोटे भी हो गए लगी कॉफी सब जिते सब छोट छोट गच सब देखते यहाँ सब कॉफी गच आते सब लटा सब माड़ी पाइन गचरे से हो सब गोलमरच गच मुझे देखेबी कौड़ी जदि भी गोलमरच हो तो मुझे देखेबी चलतु जीवा आग को यहाँ देख कॉफी लिखाई यहाँ हूँ गोलमरच गच देख जो छोट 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 सब जो ओहली लटा भली से सब हुए गोलमरच पेंथा भली जो ओहली से हुए गोलमरच यहाँ हूँ गोलमरच गच पूरा पान पत्र भाया पत्र गोलमरच गच ये हार्वेस्ट हम जा शीत दिने जनवरी लास्ट आड़ ये हार्वेस्ट हम कॉफी भी पखापाखि से टाइम हार्वेस्ट हुए यहाँ हूँ आमर ब्लैक पेपर बा गोलमरच फलटा यहाँ पूरा लटा भाया है आउट देखिए पत्र यहाँ देखते यहाँ हूँ तार फुलटा या धीरे यहाँ धर या बड़ा यहाँ पत्र पूरा पान पत्र भाई ये एमती
ବର୍ତ୍ତମାନ ବାହାରୁଛୁ, ଆମର ଇଏ କକେଇ ବ୍ୟାଗ୍ ଧରିଛନ୍ତି, ବ୍ୟାଗ୍ରେ ରେନକୋଟ୍ ଆଉ ଦେଖନ୍ତୁ ବଢ଼ିଆ ଆକ୍ସନ୍ରେ କକେଇ ଆମର ଚାଲି ଚାଲିକିରି ଆସୁଛନ୍ତି। ଆଉ ଏଇଟା ଗୋଲମରିଚର ଇଏଟା ଏଇଟା ଧରିଛନ୍ତି। ଆସ ଯିବା, ଆସ ଆଉ ଲେଟ୍ କରିବାନି ଯିବା, କାହିଁକିନା ଆମେ ଯିବା ପୁଣି ଦାର୍ସିଂବାଡ଼ି। ବଢ଼ିଆ ସୁନ୍ଦର ଲାଗୁଛି ଜାଗା, ପାହାଡ଼ କଟା ହେଇକିରି ଆମର ରାସ୍ତା ହେଇଛି। ଦେଖନ୍ତୁ ଯେଉଁ ତଳ କେତେ ଘାଟି, ବଢ଼ିଆ ଲାଗୁଛି ସିନେରୀ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି। ଆଉ ଏଇଟା କ'ଣ ଲେଖା ହେଇଛି, ମିଡ଼ୁ ବାନ୍ଦା ଜଳପ୍ରପାତ ଦାସିଂବାଡ଼ି, ଏଠି ପଛରେ ଲେଖା ହେଇଛି। ଆଉ ବହୁତ ସୁନ୍ଦର ଜାଗା, ବଢ଼ିଆ ଲାଗୁଛି। ଆଉ ଏଠି ଆମ କକେଇ ରାସ୍ତାଟା ଏଇପଟେ ଅଛି ସିଡ଼ି, ଚାଲନ୍ତୁ ଯିବା। ଦୁଇ ପାର୍ଶ୍ୱରେ ଜଙ୍ଗଲ, ବଢ଼ିଆ ଲାଗୁଛି। କକେଇ ଆମର ନାଚି ନାଚିକିରି ଯାଉଛନ୍ତି, ଦେଖନ୍ତୁ କେମିତି। ବଢ଼ିଆ ଲାଗୁଛି ସତରେ। ଆପଣ ଯଦି ଆସୁଛନ୍ତି, ମାନେ ଯଦି ଚାହୁଁଛନ୍ତି ଯେ ଠିକ୍ ନେଚରକୁ ଏନ୍ଜୟ କରିବା ପାଇଁ, ତ ଆପଣ ଏଇ ଅଫ୍ ସିଜିନ୍ ଆସନ୍ତୁ, ରେନି ସିଜିନ୍ରେ ଆସନ୍ତୁ, ବଢ଼ିଆ ଲାଗୁଛି। କକେଇ ଆମର ହାତ ଦେଖିକି କେମିତି ନାଚୁଛନ୍ତି ଦେଖନ୍ତୁ, ବାବା କକେଇ ଆମର ପୁରା ବହୁତ ଖୁସି। ୱାଟରଫଲ୍କୁ ଆସି କକେଇ ଆମର ବହୁତ ଖୁସି। ଆଉ ଏଠି ବସିବା ପାଇଁ ଦୁଇଟା ଚେୟାର ବି ପଡ଼ିଛି, ଭଲ ସୁବିଧା ହେଇଛି। ଚାଲନ୍ତୁ ସିଧା ଯିବା ୱାଟରଫଲ୍କୁ। ଓକେ, ତ ଏଇଟା ହେଉଛି ଆମର ଦାସିଂବାଡ଼ି ୱାଟରଫଲ୍। ଦେଖନ୍ତୁ ପାଣି କେମିତି ଯାଉଛି, ଯାଇକିରି ପାଣି ଆମର ସେ ତଳେ ପଡ଼ୁଛି, ହେଲା କି। ଆଉ ସେ ତଳକୁ ବି ଯିବା ପାଇଁ ବି ରାସ୍ତା ଅଛି, ପୁରା ସେ ତଳକୁ ଯିବା ପାଇଁ ବି ରାସ୍ତା ଅଛି, ଯିବା ଆମେ ସେପଟେ ବୁଲିକିରି ଯିବା। ସତରେ ବହୁତ ବଢ଼ିଆ ଲାଗୁଛି ଜାଗା। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁଣି ୱାଟରଫଲ୍ ପାଖରେ, ମୋ ସାମ୍ନାରେ ୱାଟରଫଲ୍, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଏଠି ଗୋଟେ ଚୌପାଟିଟେ ହେଇଛି ଭୋଜି ଭୋଜି କରିବା ପାଇଁ, ଭଲ ସୁନ୍ଦର ଜାଗା ହେଇଛି, ବଢ଼ିଆ ଲାଗୁଛି ଜାଗାଟା। ପାହାଡ଼ରୁ ଖସୁଛି ପାଣି, ବଢ଼ିଆ ଲାଗୁଛି। ତ ଆଉ ଡେରି କରିବିନି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଲାଗୁଛି ୱାଟରଫଲ୍ଟା, ଦେଖନ୍ତୁ ଏନ୍ଜୟ କରନ୍ତୁ। ଏଠୁ ବାହାରିଲୁ, ସମୟ ପାଖାପାଖି ଗୋଟେ 15 ହେଲାଣି। ଆଉ କେମିତି ଥିଲା ଏଇ ୱାଟରଫଲ୍ଟା, ବହୁତ ସୁନ୍ଦର ଲାଗୁଛି ୱାଟରଫଲ୍। ଆପଣ ଏଇଟା ଏବେ ବି ଏତେ ଏକ୍ସପ୍ଲୋର୍ ହେଇନି, ଆପଣମାନେ ଯେବେ ବି ଆସୁଛନ୍ତି ଦାରିଙ୍ଗବାଡ଼ି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଦାରିଙ୍ଗବାଡ଼ିରୁ ସିଧା ଗୋଟେ ରୋଡ଼, ଆପଣ କଫି ବଗିଚା ଆଡ଼େ ଯେଉଁ ଆସୁଛନ୍ତି, କଫି ବଗିଚାରୁ ସିଧା ଦାର୍ସିଂବାଡ଼ି 9-10 କିଲୋମିଟର ଭିତରେ ଆପଣଙ୍କୁ ଦାର୍ସିଂବାଡ଼ି ପଡ଼ିଯିବ। ଦାର୍ସିଂବାଡ଼ିରେ ଗୋଟେ ବୋର୍ଡ଼ ମରା ହେଇଛି ଦାର୍ସିଂବାଡ଼ି, ସେଇ ବୋର୍ଡ଼ଠୁ ଆପଣ ଆଉ ଗୋଟେ କିଲୋମିଟର ଆସିବେ,
ରାଇଟ୍ ସାଇଡ଼୍ରେ ଆପଣଙ୍କର ବୋର୍ଡ଼ ମରା ହେଇଛି, ସେଠି ପର୍ ଗାଡ଼ି ପାଇଁ 20 ଟଙ୍କା ନେଉଛନ୍ତି। ଆପଣ ପୁରା ଆସିବେ ସେ ଗେଟ୍ରୁ ହାଫ୍ କିଲୋମିଟର ଆସିଗଲା ପରେ ପୁରା ଆସିକି ଆପଣ ଏଇଠି ପହଞ୍ଚିବେ। ଆଉ ସିଡ଼ି କେତେଟା ଅଛି, ସିଡ଼ି ଚଢ଼ିକିରି ଆସିବେ ଆଉ। ଆଉ ବହୁତ ସୁନ୍ଦର ଜାଗା, ଏଠି ଭୋଜି ଭୋଜି କରିବା ପାଇଁ ବି ପଛରେ ଦେଖନ୍ତୁ, ଭୋଜି ଭୋଜି ବି କରିବା ପାଇଁ ବହୁତ ଭଲ ଜାଗା ହେଇଛି। ଆଉ ଏମିତି ଥିଲା ତ, ଆଉ ଏଠି ସମୟ ୱେଷ୍ଟ କରିବାନି, କାହିଁକିନା ଆମେ ଏବେ ଯିବାର ଅଛି ଆମର ମଣ୍ଡାସୁର ୱାଟରଫଲ୍। ସିଏ ବି ୟାଠୁ ଆହୁରି ବହୁତ କୁଆଡ଼େ ସୁନ୍ଦର ୱାଟରଫଲ୍, ଯେମିତିକି ଆମର ପକେଇ କହୁଛନ୍ତି। ଆଉ ଚାଲନ୍ତୁ ଯିବା, ଆମେ ବର୍ତ୍ତମାନ ଯାଉଛେ ମଣ୍ଡାସୁର ରାସ୍ତାରେ। ଏଇଟା ହେଉଛି ମଣ୍ଡାସୁର ରାସ୍ତା, ମଣ୍ଡାସୁର ଜଳପ୍ରପାତ, ବହୁତ ସୁନ୍ଦର ଜାଗା, ଘାଟି ଏରିଆ, ପାହାଡ଼ରୁ ଆମେ ବୁଲି ବୁଲିକରି ଓହ୍ଲଉଛେ ଆଉ। ଏପଟଟା ହେଉଛି ପୁରା ଘାଟି, ଏଇଠୁ ଆଉ ଅଳ୍ପ ବାଟ ରହିଲା ମଣ୍ଡାସୁର। ତ ଏଇଠି ବର୍ତ୍ତମାନ ଗାଡ଼ି ଆମର ରଖିଲୁ, ଆଉ ଏଠି ଟିକେଟ୍ କରିବା 10 ଟଙ୍କା। କେତେ ଟଙ୍କା ଭାଇ? 10 ଟଙ୍କା ଲେଖା, 2 ଜଣ 20 ଟଙ୍କା, 2 ଜଣ 20 ଟଙ୍କା ଲାଗିବ। ତ ଆମେ ବର୍ତ୍ତମାନ ଯାଉଛୁ ମଣ୍ଡାସୁର ୱାଟରଫଲ୍କୁ, ସେଠି ଆମର ଟିକେଟ୍ ହେଇଗଲା, ଆଉ ଗାଡ଼ି ବି ସେଠି ରହିଲା, ହେଲମେଟ୍ ବି ସେଠି ରହିଲା, ଆଉ ଆମ ରେନକୋଟ୍ ବ୍ୟାଗ୍ଟା ବି ସେଠି ରହିଲା। ଆଉ ଆମେ ବର୍ତ୍ତମାନ ଯାଉଛୁ, ଆମକୁ ଗୋଟେ ଗୋଟେ ବାଡ଼ି ବି ଦେଇଛନ୍ତି ଯିବା ପାଇଁ। ଆଉ ଏମିତି ଜଙ୍ଗଲ ଭିତରେ ଏ ରାସ୍ତାଟି ଏମିତି ପଡ଼ିଛି, ୱାଟରଫଲ୍ର ସାଉଣ୍ଡ ବି ଆସିଲାଣି ଏବେଠୁ। ଆଉ ବଢ଼ିଆ ସୁନ୍ଦର ଜାଗା ଲାଗୁଛି, ଭଲ ଲାଗୁଛି, ଦେଖାଯାଉ ସେଠି ଯାଇକି ପହଞ୍ଚିକି ଦେଖିଲେ ଜଣାପଡ଼ିବ ଯେ କେତେ ସୁନ୍ଦର ୱାଟରଫଲ୍ଟିଏ ଲାଗୁଛି। ତ ଏଇଟା ହେଉଛି ଆମର ମଣ୍ଡାସୁର ୱାଟରଫଲ୍, ଏଇ ସେ ଉପରୁ ପାଣି ଆସୁଛି, ଆଉ ଏଇଟା ଏମିତି ତାର ଏମିତି ଭ୍ୟୁ ପଏଣ୍ଟ, ଏଇଟା ତାର ଭ୍ୟୁ ପଏଣ୍ଟ, ଏଇଠି ଆପଣ ବସିକିରି ଏଇ ୱାଟରଫଲ୍ରେ ଆପଣ ମଜା ଏଠୁ ନେଇପାରିବେ, ବଢ଼ିଆ ସୁନ୍ଦର ଲାଗୁଛି ଜାଗାଟା। ଏଇପଟେ ଏମିତି ଆପଣ ଏମିତି ପାହାଚ ଓହ୍ଲେଇକିରି ଆସିବେ, ଆସିକିରି ଏଇଠୁ ଆପଣ ଏମିତି ଭ୍ୟୁଟାକୁ ଦେଖିବେ ଆଉ, ପ୍ରାକୃତିକ ସୌନ୍ଦର୍ଯ୍ୟ ମଣ୍ଡାସୁର ୱାଟରଫଲ୍।